ହ୍ୟାଲୋ, ହାଏ ସାଙ୍ଗମାନେ। ଏଠି ଗୋଟେ ବିଲରେ ଷଣ୍ଢ ଦେହଟା ବହୁତ ଜୋର ଖରାପ ହେଇଯାଇଛି। ସେ କିଛି ବିଷାକ୍ତ ପୋକ କି ପଲିଥିନ୍ ଖାଇ ଦେଇଛି। ତା ପେଟ ବହୁତ ଜୋର ଫୁଲି ଯାଇଛି। ବାସ୍, ଡକ୍ଟରଙ୍କୁ ଡକା ହେଇଥିଲା। ସେ ଇଞ୍ଜେକ୍ସନ୍, ସାଲାଇନ୍ ଦେଇଥିଲେ, ବଟ୍ ଭଲ ହେଉନି। ତା ପେଟଟା ବହୁତ ଜୋର ଫୁଲିକି ରହୁଛି। ଆଉ ଆମେ ଆସିକି ତାକୁ ପାଣି ଦେଉଛୁ ପିଇବା ପାଇଁ, ଚୋକଡ଼ ପାଣି, ଏମିତି ଖାଲି ପାଣି ବି ଦିଆହେଉଛି ପିଇବା ପାଇଁ। ବାସ୍, ଏବେ ଦେବା ପାଇଁ ଆସିଥିଲୁ। ଆମେ ଦେଉଥିଲୁ, ବାସ୍, ତା ଯେତେକ ସାଙ୍ଗ ସବୁ ଦେଖି ତା ସାଙ୍ଗକୁ ମାରିଲୁ ବୋଲି ଦୌଡ଼ା ଦୌଡ଼ି ହେଇକି ଆସୁଛନ୍ତି ଏଇଠିକି। ଦେଖନ୍ତୁ, ତା ସାଙ୍ଗକୁ ଆସିକି ସମସ୍ତେ ଶୁଙ୍ଘୁଛନ୍ତି। ଆଉ ଏଇଠି ସମସ୍ତେ ଠିଆ ହେଇଛନ୍ତି। ତାର ବହୁତ ଜୋର ପେଟଟା ଫୁଲି ଯାଇଛି ନା, ସେ ବାସ୍ ଲେଉଟି ବି ପାରୁନି, ଗୋଡ଼ ବି ଜାକି ପାରୁନି। ବହୁତ ପେନ୍ ହେଉଛି ତାକୁ। ଆଉ ତାର ବି ବହୁତ ଚିକିତ୍ସା ହେଉଛି, କିନ୍ତୁ ବାସ୍ କିଛି ବି ତାର ଭଲ ହେଉନି। ଏଠି ଭାଇମାନଙ୍କୁ ଡକା ହେଇଥିଲା, ଆସିଛନ୍ତି। ଆଉ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ଅଛି, ତାକୁ ନେଇ ସେଠି ରଖିବେ। ତାର ଲାଗୁନି ବେ। ଦେଖନ୍ତୁ। ଭିତରୁ ରଖ, ଭିତରୁ ରଖ। ତାକୁ ନେଲା ପରେ ତାର ତାକୁ ଧୁଆଧୁଇ କରି ତାର ଯତ୍ନ ନେଉଛନ୍ତି। ତା କୁଟା, କିଛି ଘାସ ତାକୁ ମଧ୍ୟ ଖାଇବାକୁ ଦେଉଛନ୍ତି। ସିଏ ବି ଖାଇଛି। ଭଲ, ତାର ଦେହଟା ଭଲ ହେଲା, ଯାହା ହଉ ଭଗବାନଙ୍କ ଦୟାରୁ। ଏବେ ଠିକ୍ ଅଛି। ଆଉ ଉଠିକି ବି ସେ ସମସ୍ତଙ୍କୁ ଦେଖୁଛି। ତାପରେ ଯାହା ଟିକେ ଦେଲେ ଖାଉଛି। ବାହାର କରିଦେବ ନା ସେମିତି? ସେ ସଫା କରି ତାର କେତେ ଯତ୍ନ ନେଉଛନ୍ତି ଭାଇମାନେ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଢିଛ ପୁଣି ଏଇଟା। ଆଉ ଦେଖନ୍ତୁ, ଏଠି ଷଣ୍ଢ ଶୋଇଛି। ତାକୁ ମୋଡ଼ା ମୋଡ଼ି କରିଦେଉଛନ୍ତି ଭାଇମାନେ। ବୁଲେଇଲେ ସେ ବି ତାକୁ ତାଙ୍କର ଆସିବ, ଦମ ଶୋଇବାକୁ ଆସିବ। ଦଉଛନ୍ତି। ସମସ୍ତଙ୍କୁ ଦମ କହୁଛନ୍ତି ଆସିବନି? ପଳେଇବା ପାଇଁ। ସେ ଷଣ୍ଢ ଏବେ ଟିକେ ରେଷ୍ଟ ନେବ। ଭାଇନା, ଆପଣଙ୍କୁ ଧନ୍ୟବାଦ ଠାକୁରଙ୍କ। କାଲି ତାର ଆଉ ଟ୍ରିଟମେଣ୍ଟ ଅଛି। ଡକ୍ଟର ଆସିବେ, ହଉ। ଇଞ୍ଜେକ୍ସନ୍ ଦିଆହବ, ସାଲାଇନ୍ ଦିଆହବ। କିଛି ଲେଖା ପକେଇଲେ ଖାଇବନି, ସେଇଟା ଦିଅନି। ଆଜ୍ଞା, ଦୋକାନ ଠିକ୍ ଯାହା ହେଇଗଲା। ଖାଇ